ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଚୁଲିରେ ପ୍ରସ୍ତୁତ କରିବା ଦେଶୀ ଖାସି ମାଂସ। ପ୍ରଥମେ ଆମେ କଡ଼େଇଟିକୁ ଗରମ କରି ନେଇ ସେଥିରେ 6ରୁ 7 ବଡ଼ ଚାମଚ ସୋରିଷ ତେଲ ପକାଇବା। ତେଲ ଆମର ଭଲ ଭାବରେ ଗରମ ହୋଇଗଲାଣି। ଏବେ ଏଥିରେ ଆମେ ସବୁ ଗୋଟା ଗରମ ମସଲାକୁ ପକାଇବା। ତାପରେ 5ଟି ପିଆଜକୁ ମୁଁ ଏହିପରି କାଟି ନେଇଛି, ଏହାକୁ ଦେଇ ଆମେ ଭାଜିବା। ପିଆଜ ଆମର ଏତିକି ଭାଜି ହୋଇଗଲା ପରେ ଆମେ ଏଥିରେ ଅଦା, ରସୁଣ ଓ ପିଆଜର ପେଷ୍ଟକୁ ପକାଇବା ଓ ଏହାକୁ ଏବେ ଆମେ ଭଲ ଭାବରେ ଭାଜିବା ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ମଟନକୁ ପକାଇବା। ମୁଁ 1 କେଜି ମଟନ ନେଇଛି। ଏବେ ଆମେ ଏହାକୁ ମସଲା ସହିତ ମିଶାଇ ଭଲ ଭାବରେ ଭାଜିବା। ଆଜି ମୁଁ ଯେଉଁ ପ୍ରୋସେସ୍ରେ ମଟନ୍ ପ୍ରସ୍ତୁତ କରୁଛି, ଆପଣମାନେ ଏହି ଶୈଳୀରେ ଥରେ ପ୍ରସ୍ତୁତ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣକୁ ଆମେ ଭଲ ଭାବରେ ମିଶାଇକି ଏହାକୁ କଷିବା ଢାଙ୍କୁଣୀ ଦେଇକି। ମଝିରେ ମଝିରେ ଢାଙ୍କୁଣୀ କାଢ଼ି ଆମେ ଏହାକୁ ଭଲ ଭାବରେ ମିଶାଇ ନେଉଥିବା, ନହେଲେ ଏହା କଡ଼େଇରେ ଲାଗିଯିବ। ଏବେ ମୁଁ ଢାଙ୍କୁଣୀ ଦେଇ ଦେଇଛି। ଏବେ ଦେଖନ୍ତୁ, ମଟନ୍ ଆମର ପ୍ରାୟ ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଦେବା ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଥିରେ ମୁଁ ନେଇଛି ଲଙ୍କା ପାଉଡ଼ର, ମଟନ୍ ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଓ ଧନିଆ ପାଉଡ଼ର। ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ମସଲା ଦେବା ପୂର୍ବରୁ ମୁଁ ଚର୍ବିକୁ ଦେଇ ଟିକେ ଭାଜି ନେଉଛି। ପ୍ରଥମରୁ ଚର୍ବି ଦେଇଦେଲେ ତାହା ଅଧିକ ଭାଜି ହୋଇକି ମେଲ୍ଟ ହୋଇଯାଏ, ସେଥିପାଇଁ ମୁଁ ପରେ ଦେଉଛି। ଏବେ ଯେଉଁ ମସଲାକୁ ଆମେ ମିଶାଇଥିଲେ, ସେଇ ମସଲାକୁ ଦେଇ ଭଲ ଭାବରେ ଆମେ ମିଶାଇ ନେବା। 2ଟି ଗୋଟା ରସୁଣ ପକାଇବା। ଏବେ ଏହାକୁ ଆମେ 80-90% ସିଝିବା ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇକି କୁକ୍ କରିବା। ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ନିଶ୍ଚୟ ତାକୁ ଗୋଲାଉଥିବେ। ତାପରେ ଆମେ ଗୋଟେ ଟମାଟୋକୁ ଏହିପରି କାଟିକି ପକାଇବା। ମଟନ୍ ତ ଏଠାରେ ପୁରା 90% ସିଝିଗଲାଣି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଆପଣମାନେ ଯଦି ମଟନ୍ କଷା ଖାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଖାଇପାରିବେ। ମୁଁ ଏହାକୁ ଟିକେ ଝୋଳ କରୁଛି, ସେଥିପାଇଁ ଗରମ ପାଣି ପକାଇବା। ପ୍ରଥମେ ମୁଁ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେଲି। ତାପରେ ଯେତିକି ଝୋଳ ଆବଶ୍ୟକ ସେତିକି ପାଣି ଦେଇ ଏହାକୁ ଭଲ ଭାବରେ ମିଶାଇ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଭଲ ଭାବରେ ଫୁଟିଗଲାଣି। ଏବେ ଢାଙ୍କୁଣୀ କାଢ଼ି ଆମେ ଏଥିରେ କଟା ହୋଇଥିବା ଧନିଆ ପତ୍ର ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଗରମା ଗରମ ଦେଶୀ ଖାସି ମାଂସ ଝୋଳ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଦେଖିପାରୁଥିବେ, ଏହାକୁ ମୁଁ ବେଶୀ ଝୋଳ ବି ରଖିନି, ମିଡ଼ିୟମ୍ ରଖିଛି। ଏହାକୁ ଆପଣମାନେ ଉଭୟ ରୁଟି ଓ ଭାତ ସହିତ ଖାଇପାରିବେ। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼ରେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।